ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପାରଳାଖାମୁକି ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆଜି ଡିଏଫ୍ଓ ସଂଗ୍ରାମ କିଶୋରୀ ବେହେରାଙ୍କୁ ମାରାଥନ୍ ଜେରା କରାଯାଇଛି। 3 ଘଣ୍ଟା ତଦନ୍ତକାରୀ ଟିମ୍ ଜେରା କରିଛନ୍ତି। 3 ଘଣ୍ଟା ଧରି ଡିଏଫ୍ଙ୍କୁ ଜେରା କରାଯାଇଥିଲା। ବିଦ୍ୟା ଭାରତୀଙ୍କ ସହ ସମ୍ପର୍କକୁ ଖଣ୍ଡନ କରିଥିଲେ ଡିଏଫ୍ଓ ସଂଗ୍ରାମ କିଶୋରୀ। ବିଦ୍ୟା ଭାରତୀଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିବା ବେଳେ ଜେରା ବେଳେ ତଦନ୍ତକାରୀ ଟିମ୍ ଆଗରେ ସେ ପ୍ରକାଶ କରିଛନ୍ତି। ଜେରା ଶେଷ ହେବା ପରେ ପାରଳାଖାମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ନେଇ ସୂଚନା ଦେଇଛନ୍ତି। ସେପଟେ କିନ୍ତୁ ଜେରା ସମ୍ପର୍କରେ କୌଣସି ମତାମତ ଦେଇନାହାନ୍ତି ଡିଏଫ୍ଓ। ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତଦନ୍ତ ପାଇଁ ଡିଏଫ୍ଓ ସଂଗ୍ରାମ କିଶୋରୀ ବେହେରାଙ୍କର କାର୍ଯ୍ୟାଳୟରେ ପହଞ୍ଚିଥିଲେ ପୁଲିସ ଆଉ କ୍ରାଇମ୍ବ୍ରାଞ୍ଚ ଟିମ୍। ଡିଏଫ୍ଓ କାର୍ଯ୍ୟାଳୟରେ ଚାଲିଥିଲା ଜେରା। କଡ଼ା ସୁରକ୍ଷା ବଳ ମଧ୍ୟରେ ନିଜ ସରକାରୀ ବାସଭବନରୁ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଡିଏଫ୍ଓ। ପୂର୍ବରୁ ତାଙ୍କ କାର୍ଯ୍ୟାଳୟରେ ପୁଲିସ ଆଉ କ୍ରାଇମ୍ବ୍ରାଞ୍ଚ ଟିମ୍ ପହଞ୍ଚି ସାରିଥିଲେ। ଡିଏଫ୍ଓ ଜେରା ପରେ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ବର୍ତ୍ତମାନ ତ ଅସ୍ୱୀକାର କରିଛନ୍ତି, ଯାହା ଡିଏଫ୍ଓ ଯେଉଁ ବିଦ୍ୟାଭାରତୀଙ୍କ ସହ ସମ୍ପର୍କକୁ ଟୋଟାଲି କରିଛନ୍ତି ଅସ୍ୱୀକାର, କୌଣସି ସମ୍ପର୍କ ନାହିଁ ତାଙ୍କ ସହିତ 3 ଘଣ୍ଟା ମାରାଥନ୍ ଜେରା ପରେ। ତ ଆହୁରି ମଧ୍ୟ ଆଶା କରାଯାଉଛି, ବର୍ତ୍ତମାନ କ୍ରାଇମ୍ବ୍ରାଞ୍ଚ ଟିମ୍ ସବୁକିଛି ମତାମତ ଦେଇନାହିଁ, ତ ଆହୁରି ମଧ୍ୟ ଜେରା ଯେଉଁ ରହିଥିଲା ତ ଜେରା ପରେ ହିଁ ଜଣାପଡ଼ିବ। ତ କ'ଣ ଆହୁରି କିଛି ତଥ୍ୟ ମିଳିଥିବା, କିଛି ସୂଚନା ମିଳିଛି ଯେଉଁଟା ବର୍ତ୍ତମାନ କ୍ରାଇମ୍ବ୍ରାଞ୍ଚ କହିନାହିଁ, ତ କହିଲେ ନିଶ୍ଚିତ ଭାବରେ ଜଣାପଡ଼ିବ, ସତ କିଛିଟା ବାହାରିବ ଆଶା କରାଯାଉଛି। ନିଶ୍ଚିତ ଭାବରେ ତ ଯେଉଁ କଥା ବଡ଼ କଥା ସବୁଠାରୁ ଉଠିଥିଲା ସମ୍ପର୍କକୁ ନେଇ, ସମ୍ପର୍କ ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ଡିଏଫ୍ଓ, କୌଣସି ବିଦ୍ୟାଭାରତୀଙ୍କ ସହ କୌଣସି ଖରାପ ସମ୍ପର୍କ ତାଙ୍କର ନାହିଁ ବୋଲି କରିଛନ୍ତି। ବର୍ତ୍ତମାନ ଆଉ କିଛି ତଥ୍ୟ ରହିଲା, କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଦନ୍ତକାରୀ ହାତରେ ମିଳିଛି, ନିଶ୍ଚିତ ଭାବରେ ଆସିଲେ ସତ ଜଣାପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।